ନମସ୍କାର ବନ୍ଧୁଗଣ। ଆମ ଜୀବନର କିଛି ଅକୁହା କଥା ଆମ ବ୍ୟକ୍ତିତ୍ୱକୁ ଗଢ଼ିଥାଏ। ଆପଣଙ୍କୁ ମନେ ଅଛି ସେଇ ସ୍କୁଲ ଦିନର ଶେଷ ବେଞ୍ଚ, ଯେଉଁଠି ବସୁଥିବା ପିଲାଟି ହୁଏତ ସବୁ ଜାଣିଥାଏ, କିନ୍ତୁ କିଛି କହିପାରେନି? ଆଜିର କାହାଣୀ ହେଉଛି ସେହି ଶେଷ ବେଞ୍ଚର ନୀରବତା ବିଷୟରେ। ଜଣେ ସାଧାରଣ ପିଲାର ଅସାଧାରଣ ପରିବର୍ତ୍ତନର କାହାଣୀ, ଶେଷ ବେଞ୍ଚର ସେହି ନୀରବତା। ଗାଁ ମୁଣ୍ଡ ବରଗଛ ମୂଳେ ବସିଥିବା ସଦାନନ୍ଦ ବାବୁଙ୍କୁ ଦେଖିଲେ କେହି କହିବେନି ଯେ ସେ ଜଣେ ଖରାପ ମଣିଷ। ବରଂ ସେ ଖୁବ୍ ଶାନ୍ତ, ସ୍ଥିର ଏବଂ ପରୋପକାରୀ। କିନ୍ତୁ ତାଙ୍କ ମୁହଁରେ କେବେ ହସ ଟିକେ ନଥାଏ କି ସେ କାହା ସହ ଆଗୁଆ ହୋଇ ଦୁଇ ପଦ କଥା ହୁଅନ୍ତି ନାହିଁ। ଏହି ଗମ୍ଭୀରପଣିଆ ତାଙ୍କ ବ୍ୟକ୍ତିତ୍ୱର ଏକ ଅଂଶ ପାଲଟି ଯାଇଛି। ଏତେ ଭଲ ମଣିଷ ହେଇକି ବି ସଦାନନ୍ଦ ବାବୁ ଅନେକ ଥର ଗାଁ ସରପଞ୍ଚ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ବିରୋଧରେ ଛିଡ଼ା ହେଉଥିବା ଲୋକମାନେ ପ୍ରାୟତଃ ଦୁର୍ନୀତିଗ୍ରସ୍ତ ଏବଂ ଖରାପ ପ୍ରକୃତିର ହୋଇଥାନ୍ତି। ତଥାପି ଭୋଟ ବେଳେ ସେହି ଲୋକମାନେ ହିଁ ଜିତିଯାଆନ୍ତି, କାରଣ ସେମାନେ ନିଜ କଥାରେ ଲୋକଙ୍କୁ ଭୁଲାଇ ପାରନ୍ତି, ହସି ହସି ସମସ୍ତଙ୍କ ସହ ମିଶି ପାରନ୍ତି। ଅପରପକ୍ଷରେ ସଦାନନ୍ଦ ବାବୁ ସବୁ ଯୋଗ୍ୟତା ଥାଇ ମଧ୍ୟ ଲୋକଙ୍କ ପାଖକୁ ଯାଇ ନିଜ ମନର କଥା କହିପାରନ୍ତି ନାହିଁ। ତାଙ୍କର ସେହି ନୀରବତାକୁ ଲୋକମାନେ ଅହଙ୍କାର ବୋଲି ଭୁଲ ବୁଝନ୍ତି। ପ୍ରତିଥର ପରାଜୟ ପରେ ସଦାନନ୍ଦ ବାବୁ ମନ ଦୁଃଖରେ ମନ୍ଦିର ଯାଆନ୍ତି। ବାବାଙ୍କ ପାଖରେ ମାନସିକ କରନ୍ତି, "ହେ ପ୍ରଭୁ, ମୁଁ ସତ ପଥରେ ଥାଇ ମଧ୍ୟ କାହିଁକି ହାରିଯାଉଛି? ଲୋକେ କାହିଁକି ମୋତେ ବୁଝିପାରୁନାହାନ୍ତି?" କିନ୍ତୁ ସେ ବୁଝିପାରୁନଥିଲେ ଯେ ସମସ୍ୟା ତାଙ୍କ ଭାଗ୍ୟରେ ନୁହେଁ, ବରଂ ତାଙ୍କ ସଙ୍କୋଚ ଭିତରେ ଲୁଚି ରହିଛି। କିଏ ଜାଣିଥିଲା ତାଙ୍କ ଜୀବନରେ ସମୟର ଏମିତି ଏକ ମୋଡ଼ ଆସିବ, ଯାହା ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ? ସମୟ ଚକ୍ରରେ ପୁଣି ଏକ ନୂଆ ବର୍ଷ ଆସିଲା। ଗାଁର କିଛି ପୁରାତନ ଛାତ୍ର ମିଶି ଏକ ଗେଟ୍ ଟୁଗେଦର ବା ବନ୍ଧୁ ମିଳନ ଭୋଜିର ଆୟୋଜନ କରିଥିଲେ। ସଦାନନ୍ଦ ବାବୁ ସଙ୍କୋଚ କରୁଥିଲେ ମଧ୍ୟ ସାଙ୍ଗମାନଙ୍କ ଅନୁରୋଧ ଏଡ଼ାଇ ନପାରି ସେଠାକୁ ଗଲେ। ସେଠାରେ ସମସ୍ତେ ହସ ଖୁସିରେ ମସଗୁଲ ଥିଲେ, କିନ୍ତୁ ସଦାନନ୍ଦ ବାବୁ ସେଠାରେ ବି ଏକ କୋଣରେ ଚୁପଚାପ ବସିଥିଲେ। ଏହି ସମୟରେ ତାଙ୍କ ପାଖକୁ ଆସିଲେ ତାଙ୍କ ସ୍କୁଲ ଦିନର ସାଙ୍ଗ ଅବିନାଶ। ଅବିନାଶ ଏବେ ଜଣେ ସଫଳ ପ୍ରାଧ୍ୟାପକ, ଯିଏ କଥା କହିବାରେ ଖୁବ୍ ମାହିର। ସଦାନନ୍ଦଙ୍କୁ ଏକାକୀ ବସିଥିବାର ଦେଖି ଅବିନାଶ ହସିଦେଇ କହିଲେ, "ସଦାନନ୍ଦ, ତୁ ଆଜି ବି ସେଇ ଶେଷ ବେଞ୍ଚରେ ହିଁ ବସିଛୁ ନା? ପରିସ୍ଥିତି ବଦଳିଛି, ସ୍ଥାନ ବଦଳିଛି, କିନ୍ତୁ ତୁ ସେଇ ସଙ୍କୋଚର ପାଚେରୀ ଭିତରୁ ବାହାରି ପାରିଲୁ ନାହିଁ।" ସଦାନନ୍ଦ ବାବୁ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ। ଅବିନାଶ ପୁଣି କହିଲେ, "ମନେ ଅଛି, ସ୍କୁଲ ବେଳେ ତୁ ସବୁ ପ୍ରଶ୍ନର ଉତ୍ତର ଜାଣିଥିଲେ ବି ଚୁପ୍ ରହୁଥିଲୁ? ଆମେ ଭାବୁଥିଲୁ ତୁ ବୋଧେ ସବୁଠୁ ବୁଦ୍ଧିମାନ। କିନ୍ତୁ ଆଜି ବୁଝୁଛି, ସେଇଟା ତୋର ଜ୍ଞାନ ନଥିଲା, ସେଇଟା ଥିଲା ତୋର ନୀରବତାର ଅଭ୍ୟାସ। ତୁ ଭାବୁଛୁ ଲୋକେ ତୋତେ ସାହାଯ୍ୟ କରିବେ କାରଣ ତୁ ଭଲ। କିନ୍ତୁ ସଦାନନ୍ଦ, ଯିଏ ନିଜ ପାଇଁ ସ୍ୱର ଉତ୍ତୋଳନ କରିପାରେନି, ଦୁନିଆ ତା ପାଇଁ କାହିଁକି ସ୍ୱର ଉଠାଇବ? ଲୋକଙ୍କ ସହ ମିଶିବା ପାଇଁ ହୃଦୟ ଯେତିକି ସଫା ଦରକାର, ମୁହଁରେ ହସ ଏବଂ କଥାରେ ସ୍ପଷ୍ଟତା ମଧ୍ୟ ସେତିକି ଜରୁରୀ।" ଅବିନାଶଙ୍କ ଏହି ପଦ କଥା ସଦାନନ୍ଦ ବାବୁଙ୍କ ଭିତରେ ଜମାଟ ବାନ୍ଧିଥିବା ବରଫକୁ ତରଳାଇ ଦେଲା। ସେ ବୁଝିପାରିଲେ ଯେ ସେ ଯେଉଁ ନୀରବତାକୁ ତାଙ୍କର ସଂସ୍କାର ବୋଲି ଭାବୁଥିଲେ, ତାହା ପ୍ରକୃତରେ ତାଙ୍କର ଆତ୍ମବିଶ୍ୱାସର ଅଭାବ ଥିଲା। ସେ ବୁଝିଲେ ଯେ ସ୍କୁଲର ସେହି ଶେଷ ବେଞ୍ଚର ମାନସିକତାକୁ ଆଜି ବି ସେ ବୋହି ଚାଲିଛନ୍ତି। ନିଜକୁ ପ୍ରକାଶ କରିବା ଏକ କଳା, ଯାହା ଶିଖିବାକୁ ସେ ପିଲାଦିନୁ ଅବହେଳା କରିଥିଲେ। ସେଇ ମୁହୂର୍ତ୍ତରେ ସେ ନିଜକୁ ବଦଳାଇବାକୁ ଶପଥ ନେଲେ। ସେ ଅବିନାଶଙ୍କ ହାତ ଧରି କହିଲେ, "ତୁ ଆଜି ମୋର ଭୁଲ ବୁଝାଇଦେଲୁ। ମୁଁ ପଥର ଭଳି ସ୍ଥିର ରହି ଭାବୁଥିଲି ନଦୀ ମୋ ପାଖକୁ ଆସିବ, କିନ୍ତୁ ଭୁଲି ଯାଇଥିଲି ଯେ ମଣିଷକୁ ସାମାଜିକ ହେବାକୁ ହେଲେ ନିଜ କୋଣରୁ ବାହାରିବାକୁ ପଡ଼ିବ।" ସଦାନନ୍ଦ ବାବୁ ବୁଝିଲେ ଯେ କେବଳ ଭଲ ମଣିଷ ହେଲେ ହେବନି, ନିଜ ଭଲପଣିଆକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ସେ ବୁଝିଲେ ଯେ ସମାଜରେ ରହିଲେ ସମସ୍ତଙ୍କ ସହ ମିଶିବା ଏବଂ ନିଜ କଥା ସ୍ପଷ୍ଟ ଭାବେ ରଖିବା ଜରୁରୀ। ସେଇଦିନଠାରୁ ସେ ନିଜ ସଙ୍କୋଚର ଖୋଳପା ଭାଙ୍ଗିବାକୁ ଚେଷ୍ଟା କଲେ। ମୁହଁରେ ସାମାନ୍ୟ ହସ ଏବଂ ମନରେ ଟିକେ ସାହସ ବାନ୍ଧି ସେ ପୁଣି ଥରେ ଲୋକଙ୍କ ଗହଣକୁ ଗଲେ।